ଆମ ଏ ଦୁନିଆରେ ପ୍ରତ୍ୟେକ ଦିନ କିଛି ନା କିଛି ଅଜବ ଘଟଣାମାନ ଘଟେ, ଯାହା ଆମର ସ୍ଥିର ସମୟକୁ ଚହଲେଇ ଦେଇ ଆମକୁ ଆଶ୍ଚର୍ଯ୍ୟ କରାଇଦିଏ। ଆମେ ପରେ ଭାବୁ ଯେ ସତରେ କ'ଣ ଏମିତି ହୋଇଥିଲା, ତେବେ କିଏ କରିଥିଲା। ଏମିତି ଅନେକ ପ୍ରଶ୍ନ ଆମ ମନରେ ଗୋଡ଼େଇ ତୋଡ଼େଇ ହୁଏ। ସେମିତି ଏକ ଘଟଣା ବିଷୟରେ ଆମେ ଆଜି ଆପଣଙ୍କୁ ଜଣାଇବାକୁ ଯାଉଛୁ। ହଁ ଆଜ୍ଞା, ଏମିତି ଅଜବ ଘଟଣା ଆୟାରଲାଣ୍ଡରେ ଦେଖିବାକୁ ମିଳିଛି। ଏକ ବଡ଼ ଝଡ଼ ତୋଫାନରେ ପାଖାପାଖି 215 ବର୍ଷର ଗଛର ମୂଳ ସହ ଉପୁଡ଼ି ପଡ଼ିଛି। ଯେବେ ମୂଳ ସହ ଉପୁଡ଼ି ପଡ଼ିଲା, ସେଠାକାର ଲୋକ ପୁଲିସକୁ ଖବର ଦେଲେ। ଗଛ ଉପୁଡ଼ିଲେ ଲୋକେ ପୁଲିସକୁ ଖବର ଦେବା କ'ଣ ଦରକାର? ତେବେ ଆପଣଙ୍କ ମନରେ ଘୁରି ବୁଲୁଥିବା ଏ ପ୍ରଶ୍ନର ସମାଧାନ ଆମେ କରିଦେଉଛୁ। ଆଜ୍ଞା ହଁ, ପୋଲିସ ଆସି ସେ ଗଛ ପାଖରେ ଯେବେ ପହଞ୍ଚିଲା, ଗଛ ଉପୁଡ଼ି ଯାଇଥିବା ଜାଗାରେ ଯେଉଁ ଖାଲ ହୋଇଥିଲା ତାକୁ ଦେଖି ପୋଲିସର ହୋସ୍ ଉଡ଼ିଗଲା। କାରଣ ସେ ଖାଲରେ ଏକ କଙ୍କାଳ ଦେଖିବାକୁ ମିଳିଲା। 215 ବର୍ଷର ଗଛ ତଳେ କଙ୍କାଳ, ତେଣୁ ସେ ବିଷୟରେ ବୈଜ୍ଞାନିକମାନଙ୍କୁ ଅବଗତ କରାଗଲା। ବୈଜ୍ଞାନିକମାନେ ଆସି ଯେବେ ସେ କଙ୍କାଳଟିକୁ ଦେଖିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କୁ ବୁଝା ପଡ଼ିଲାନି ଯେ ଏତେ ବର୍ଷର ଗଛ ତଳେ ଏଭଳି ଅଜୀବ କଙ୍କାଳ କାହାର। ଯେବେ ବୈଜ୍ଞାନିକମାନେ କାର୍ବନ୍ ଡେଟିଂ ମାଧ୍ୟମରେ ପରୀକ୍ଷା କଲେ ଯେ କଙ୍କାଳଟି କେତେ ବର୍ଷ ତଳର ଏବଂ ତାହାର ମୃତ୍ୟୁ ବେଳକୁ କେତେ ବର୍ଷ ହୋଇଥିଲା, ସତର ଖୁଲାସା ହେଲା ପରେ ଜଣାପଡ଼ିଲା ଯେ ପ୍ରକୃତରେ ଏ ବ୍ୟକ୍ତିକୁ ମଲା ବେଳକୁ 17-20 ବର୍ଷ ହୋଇଥିଲା। ବୈଜ୍ଞାନିକମାନେ ଆଇଷ୍ଟପ୍ ପଦ୍ଧତିରେ ପରୀକ୍ଷା କଲାପରେ ନିଶ୍ଚିତ ହେଲେ ଯେ ଏହି କଙ୍କାଳଟି 1000 ବର୍ଷ ପୂର୍ବର। ଯେବେ କଙ୍କାଳଟିକୁ ଭଲ ଭାବରେ ରିସର୍ଚ୍ଚ କରାଗଲା, ତେବେ ସେହି ବ୍ୟକ୍ତି ମଲା ବେଳକୁ ତା ଶରୀରରେ କଟା ଦାଗ ଥିଲା ଏବଂ ତା ହାତକୁ ବି କାଟି ଦିଆଯାଇଥିଲା। ବୈଜ୍ଞାନିକମାନେ ଏକଥା ସ୍ପଷ୍ଟ କରିଦେଇଛନ୍ତି କି ଏ ବ୍ୟକ୍ତିଙ୍କ ମୃତ୍ୟୁ ନ୍ୟାଚୁରାଲ ଭାବେ ହୋଇନି, ବୋଧହୁଏ ତା'ର କୌଣସି ଶତ୍ରୁ ଥାଇପାରନ୍ତି ଯିଏକି ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ସେଠାକାର ଲୋକଙ୍କ କହିବା କଥା କି ଯଦି ଏମିତି ବଡ଼ ଧରଣର ଝଡ଼ ତୋଫାନ ନ ହୋଇଥାନ୍ତା କି ଗଛ ଉପୁଡ଼ି ନଥାନ୍ତା, ତେବେ ଏ ଘଟଣା ବିଷୟରେ ଆମକୁ ବି ଜଣା ନଥାନ୍ତା। ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ଶେୟାର ମଧ୍ୟ କରନ୍ତୁ।